ହାଏ, ରାଧେ ରାଧେ। ଏଇଟା ଟୟ ଟ୍ରେନ୍ର, ଏଇଟା ହେଲା ପାର୍ଟ 2 ଭିଡ଼ିଓ। ଆପଣମାନେ ତ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଦେଖିଛନ୍ତି। ପାର୍ଟ 2 ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ବାକି ଇନଫର୍ମେସନ୍ ମୁଁ ଏଥିରେ ସେୟାର କରିଛି। ଆଉ ଯାହା ବି ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ସେଇଟା କମେଣ୍ଟ ମାଧ୍ୟମରେ କ୍ଲିୟର କରିବି। ଏବେ ଏଇ ଭିଡ଼ିଓରେ ଆମେ ଦେଖିବା ବାକି ଭ୍ୟୁଜ୍ କେମିତି ଥିଲା। ବହୁତ ବଢ଼ିଆ ଲାଗିଲା ମୋତେ ସ୍ପେଶିଆଲି। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି କି ସବୁ ଜାଗାରେ ପାଖାପାଖି ଭଲ ଭଲ ଭ୍ୟୁଜ୍ ପଏଣ୍ଟ ଦେଖିକି ଟ୍ରେନ୍ ସେଠି ଷ୍ଟେ କରୁଛି। ଏଇଟା ବି ଗୋଟେ ବହୁତ ବଢ଼ିଆ ଭ୍ୟୁଜ୍ ପଏଣ୍ଟ ଥିଲା। ସେ ଟ୍ରେନ୍ ବି ସେ ଜାଗାରେ ରହିଥିଲା। ଦେଖନ୍ତୁ, ପଛପଟେ ଟି ଗାର୍ଡେନ୍ ଥିଲା ଆଉ ୱାଟରଫଲ୍ ଥିଲା। ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାଟା। ତ ସେଇଠି ପାଖାପାଖି ଅଧଘଣ୍ଟା ପାଖାପାଖି ଗାଡ଼ି ଷ୍ଟେ କରିଥିଲା। ସମସ୍ତେ ଫଟୋ ସୁଟ୍ କରୁଥିଲେ, ଭିଡ଼ିଓ ସୁଟ୍ କରୁଥିଲେ। ବହୁତ ବଢ଼ିଆ ଲାଗିଲା ସେ ଜାଗାକୁ, ବହୁତ ଭଲସେ ଏନ୍ଜୟ କଲେ। ତାପରେ କିଛି ସମୟ ପରେ ପୁଣି ଗାଡ଼ି ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ୱାନ୍ସ ତ ଆପଣମାନେ ଆସନ୍ତୁ। ଏହି ସବୁଜ ପାହାଡ଼ ମଧ୍ୟରେ ଟୟ ଟ୍ରେନ୍ର ଏହି ଛୋଟ ଯାତ୍ରା, କିନ୍ତୁ ଆମ ପାଇଁ ଏହା ହୋଇଗଲା ଜୀବନର ସବୁଠୁ ସୁନ୍ଦର ସ୍ମୃତି। ସ୍ୱାମୀଙ୍କ ସହିତ ଏଇ ଯାତ୍ରା ଥିଲା। କାଟିଥିବା ଏଇ ସୁନ୍ଦର ମୁହୂର୍ତ୍ତ ହୃଦୟରେ ସର୍ବଦା ଅଭୁଲା ସ୍ମୃତି ହୋଇ ରହିଯାଇଥିଲା। ଆପଣମାନେ ଥରେ ଆସନ୍ତୁ। କେବଳ ମନସୁନ୍ ଟାଇମ୍କୁ ସ୍କିପ୍ କରନ୍ତୁ, ବାକି କେଉଁ ବି ଟାଇମ୍ରେ ଆପଣମାନେ ଆରାମସେ ଆସିପାରିବେ। ଆମେ ତ ଡିସେମ୍ବରରେ ଯାଇଥିଲୁ। ସେତେବେଳର ଟାଇମିଂ ବହୁତ ବଢ଼ିଆ ଥିଲା। ପୁରା କ୍ଲାଉଡ଼ି କ୍ଲାଉଡ଼ି ଥିଲା, ପୁରା ଚିଲ୍ ୱେଦର୍ ଥିଲା, ବହୁତ ଥଣ୍ଡା ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ସେ ଟାଇମ୍ଟା। ଆପଣ ଖାଲି ଜୁନ୍ଠୁ ସେପ୍ଟେମ୍ବର, ଅକ୍ଟୋବର, ଅଗଷ୍ଟ, ସେପ୍ଟେମ୍ବର ପାଖାପାଖି ସ୍କିପ୍ କରିବେ, ଯେହେତୁ ସେଇଟା ମନସୁନ୍ ଟାଇମ୍ ରହୁଛି। ଭ୍ୟୁଜ୍ ବହୁତ ବଢ଼ିଆ ଥିବ, କିନ୍ତୁ ଟିକେ ରିସ୍କି ଥାଏ ବୁଲାବୁଲି କରିବା ପାଇଁ। ତ ଆପଣ ସେଇ ସମୟ ଛାଡ଼ିକି ବାକି କେଉଁ ବି ସମୟରେ ଆସିପାରିବେ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ମୁଁ ସେଇ ଯେଉଁ ଟ୍ୟାକ୍ସି ଡ୍ରାଇଭର ରହୁଛି, ତାଙ୍କ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ବାକି ସବୁ ଜାଗା ଉଟିର ବୁଲି ପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଯେବେ ଅପଲୋଡ଼ କରିବି, ବାକିର କେଉଁ କେଉଁ ଜାଗା ଉଟିର ଆମେ ବୁଲିଥିଲୁ, ସେସବୁ ଜାଗା କଭର୍ କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ବାକି ସବୁ ଆପଣ ଡିଟେଲ୍ସ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଯେଉଁଟାକି ଆମେ ପାଖାପାଖି 5ଟା 7ଟା ପାଖାପାଖି ପ୍ଲେସେସ୍ ବୁଲିଥିଲୁ। ସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଯେଉଁ ବି ଜିନିଷ ଡାଉଟ୍ ରହିବ, ମୋତେ କମେଣ୍ଟ କରିବେ, ମୁଁ କମେଣ୍ଟ ମାଧ୍ୟମରେ କ୍ଲିୟର କରିବି। ଆପଣ ଏବେ ଭ୍ୟୁଜ୍କୁ ଏନ୍ଜୟ କରନ୍ତୁ ମସ୍ତରେ। ବହୁତ ବଢ଼ିଆ ସିନେରୀ ସିନେରିସ୍ ଆପଣଙ୍କୁ ଭ୍ୟୁଜ୍ ମିଳିଯିବ। ଆପଣଙ୍କ ମନ ଆତ୍ମା ଶାନ୍ତି ହେଇଯିବ। ମୁଁ ତ ସିରିୟସଲି ହଜି ଯାଇଥିଲି ସେ ଭ୍ୟୁଜ୍ରେ। ଏଇଟା ଟନଲରୁ ଯେତେବେଳେ ଗାଡ଼ିଟା ବାହାରୁଛି, ତାର ଭ୍ୟୁଜ୍ ଥିଲା। ବହୁତ ବଢ଼ିଆ ଲାଗୁଥିଲା। ଆମେ ଦୁଇ ଜଣ ହିଁ ଯାଇଥିଲୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଯାତ୍ରାରେ। ଟୟ ଟ୍ରେନ୍ରେ ଫାର୍ଷ୍ଟ ଟାଇମ୍ ବସିଥିଲି। ଉଟି ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ବହୁତ ବଢ଼ିଆ ଥିଲା। ଟ୍ରେନ୍ ଧୀରେ ଧୀରେ ଆଗକୁ ବଢ଼ୁଥିଲା, କିନ୍ତୁ ମୋ ମନ ହିଁ ସୁନ୍ଦର ଦୃଶ୍ୟରେ ହଜି ଯାଉଥିଲା। ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଲା, ଦେଖନ୍ତୁ, କୁନ୍ନୁର ଷ୍ଟେସନ। ଆମେ ତ ମେଟୁପୋଲିୟମଠୁ ଯାଇଥିଲୁ, ଆପଣମାନେ ଚାହିଁଲେ କୁନ୍ନୁରଠୁ ବି ଯାଇପାରିବେ। ଏଇଟା ହେଲା କୁନ୍ନୁର ଷ୍ଟେସନ ରହୁଛି। ଭିଡ଼ିଓ ଡିଟେଲ୍ସଟା, ଟୋଟାଲଟା ମୁଁ ଭିଡ଼ିଓ କରିଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଏଇଠୁ ଯଦି ଯାଉଛନ୍ତି, ଆପଣଙ୍କୁ ପାଖାପାଖି 6ଟାରୁ 7ଟା ଷ୍ଟେସନ ମିଳିବ। କିନ୍ତୁ ଆପଣ ଯଦି ମେଟୁପୋଲିୟମଠୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 26ଟା ଷ୍ଟେସନ ମିଳିଯିବ। କିନ୍ତୁ ସବୁ ଜାଗାରେ ତ ରହୁନି। ପାଖାପାଖି 6ଟାରୁ 7ଟା ଜାଗାରେ ଷ୍ଟେ କରୁଛି ଯଦି ଆପଣ ମେଟୁପୋଲିୟମଠୁ ଯାଉଛନ୍ତି। କିନ୍ତୁ ଆପଣ ଯଦି କୁନ୍ନୁରଠୁ ଯିବେ, ତାହେଲେ ଆପଣଙ୍କୁ ସେଇ 2ଟା କି 3ଟା ଜାଗାରେ ମେ ବି ଷ୍ଟେ କରୁଛି। କାହିଁକି ନା କୁନ୍ନୁରଠୁ ଉଟି ଯେହେତୁ ବହୁତ ପାଖାପାଖି ରହୁଛି, ଆପଣଙ୍କୁ ମାତ୍ର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଜର୍ଣ୍ଣି ରହିବ। ତ ତା ଭିତରେ ଗୋଟେ କି 2ଟା ଜାଗାରେ ହିଁ ଷ୍ଟେ କରିବ। ଏଇଟା ଯେହେତୁ ଲଙ୍ଗ୍ ଟର୍ମର ଜର୍ଣ୍ଣି ରହୁଛି, ପାଖାପାଖି 6-7ଟା ଜାଗାରେ ରହୁଛି। ଦେଖନ୍ତୁ, ଆମେ ଫାଇନାଲି ଉଟି ଷ୍ଟେସନରେ ପହଞ୍ଚି ଗଲେ। ଆଉ ଷ୍ଟେସନର ନାଁ ରହୁଛି ଉଡଗମଣ୍ଡଲମ। ଆପଣ ଯଦି ମେଟୁପୋଲିୟମଠୁ ଉଡଗମଣ୍ଡଲମ ଯିବେ, ତାହେଲେ 2 ମାସ ପୂର୍ବରୁ ଟିକେଟ୍ ବୁକ୍ କରିବେ। ଯଦି କୁନ୍ନୁରଠୁ ଯାଉଛନ୍ତି, ତାହେଲେ ୱାନ୍ ମନ୍ଥ ପୂର୍ବରୁ କଲେ ବି ଚଳିବ। ଠିକ୍ ଅଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ରହିବ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟରେ କ୍ଲିୟର କରିଦେବି। ନେକ୍ସଟ ଆମେ ଉଟି ଭିଡ଼ିଓରେ ଦେଖା ହେବା। Thank you so much.